ଜାଣିଛନ୍ତି ନା ମୋର ଏତେ ଯାଏଁ ରଜ ସେଲିବ୍ରେଟ୍ କରିବା ସରିନି କାହିଁକିନା ରଜରେ ଯେଉଁ ନନଭେଜ୍ ଖାଇବାଟା ଥିଲା ସେଟା ମୋର ଆଜି ହେଉଛି। ଘରେ ଆଜି ହେଇଥିଲା ମଟନ୍ ଆଉ ଚିକେନ୍। ଚିକେନ୍ ଏଥିପାଇଁ ହେଇଥିଲା କି କାହିଁକିନା ଆମେ ଦୁଇ ଭଉଣୀ ମଟନ୍ ଖାଉନା, ବାବା ମାଆ ମଟନ୍ ଖାଆନ୍ତି, ତ ଘରେ ଯେବେ ବି ମଟନ୍ ହୁଏ ଚିକେନ୍ ନିହାତି ହିଁ ହେବ। ନହେଲେ ଏମିତି ନର୍ମାଲ୍ ଚିକେନ୍ ହେଲେ ସମସ୍ତେ ଖାଉ, ମାଛ ବି ହେଲେ ସମସ୍ତେ ଖାଉ, କିନ୍ତୁ ମଟନ୍ ଦିନ ନିହାତି ଚିକେନ୍ ହେବ। ଆଉ ଯେହେତୁ ରଜ ଟାଇମ୍ ଆମ୍ବଟା ନିହାତି ତ ହେବା ଦରକାର ନା, ଆଉ ସେଥିରେ ମୋ ମାଆ ଆହୁରି ଟିକେ ଚିକେନ୍ ରଖିଦେଇଥିଲା। ମୁଁ ଶୋଇ ଉଠିକି ପୁଣି ମୁଢ଼ି ଚିକେନ୍ ଖାଇଦେଲି। ଘରେ ଯେବେ ବି ଏମିତି ଚିକେନ୍ ହୁଏ ମାଆ ପୁରା ଫ୍ରିଜ୍ରେ ରଖିଥାଏ। ମୁଁ ସକାଳୁ ଉଠିକି ଖାଇବି ବ୍ରସ୍ କରିକି, 10ଟା ବେଳେ ଟିକେ ଖାଇବି, ପୁଣି ଦ୍ୱିପହରେ ଭାତରେ ଖାଇବି, ପୁଣି 4ଟା ବେଳେ ଶୋଇ ଉଠିକି ଖାଇବି, ପୁଣି ରାତିରେ ରୁଟି ଆଉ ଚିକେନ୍ ଖାଇବି। ନହେଲେ ମୋ ମନ ଜମା ଶାନ୍ତି ହୁଏନି। ଆଉ ମୋର ବି ବେଶୀ ଦରକାର ନାହିଁ, ମୁଁ ଏଇ 1 ପିସ୍ ଆଳୁ 2 ପିସ୍ ଚିକେନ୍ ଆଉ ଟିକେ ଝୋଳ ହେଲେ ହେଲା, ବେଶୀ ଲୋଭ ନାହିଁ ମୋର। ଡେଲି ଟିକେ ନନଭେଜ୍ଟା ଦରକାର। ଆଉ ଚିକେନ୍ରେ ମୁଁ ପୁଣି କେଉଁ ପିସ୍ ଖାଏ ଦେଖନ୍ତୁ, ଏବେ ରବର ପିସ୍, ଯେଉଁଟା ମାନେ ବୋନଲେସ୍, ପୁରା ଗଦି ବାଲା, ସେଇଟା ହିଁ ଖାଏ। ଥ୍ୟାଙ୍କ ୟୁ।